ହଳଦାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ମହାନତା। ସୌଭିକ ବିଶ୍ୱାଳ ଜରୁରୀ କାର୍ଯ୍ୟରେ ଭୁବନେଶ୍ୱର ଯାଉଥିବା ବେଳେ କଟକ ପ୍ରତାପ ନଗରୀ ନିକଟରେ ଏନ୍ଏଚ୍ରେ ଦୁଇ ଜଣ ଯୁବତୀ ଦୁର୍ଘଟଣା ହୋଇ ରାସ୍ତାରେ ପଡ଼ିଥିଲେ। ଜଣେ ଯୁବତୀଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ିଯାଇଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କ ଛାତିରେ ମୁଣ୍ଡରେ ଆଘାତ ଲାଗିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ବିଧାୟକ ନିଜ ଗାଡ଼ିରୁ ବାହାରି ଆସି ତୁରନ୍ତ ତାଙ୍କ ଗାଡ଼ିରେ ଦୁଇ ଯୁବତୀଙ୍କୁ ବସାଇ ଏସ୍ସିବି ମେଡିକାଲକୁ ଆଣି ତାଙ୍କର ସମସ୍ତ ଚିକିତ୍ସା କରାଇଥିଲେ। ତମେ ବସ, ଡେରି କର, ନେଇଯା। ମେଡିକାଲ ମେଡିକାଲ।